ହସ ଗୋଟେ ଓଠ ତଳ ଗାଁର ନାଁ। Hi friends, welcome to my YouTube channel. ଆଜି ଆମେ ତିନି ଜଣ ଆପଣଙ୍କ ପାଖକୁ ଗୋଟେ ନେଇକି ଆସିଛୁ ନିଆରା ଜାଗାକୁ, କାହିଁକିନା ଆମର ଏ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଶା ବ୍ଲଗ୍। ଆମେ ଓଡ଼ିଶାର କୋଣ ଅନୁକୋଣରେ ଯେତେ ବି ପର୍ଯ୍ୟଟନ ସ୍ଥଳୀ ଅଛି ବା ବୁଲିବା ଜାଗା ଅଛି, ଆପଣମାନଙ୍କୁ ନେଇ ଆମେ ଦେଖେଇବୁ। ଆମର ଆଜି ଲକ୍ଷ୍ୟ ଅଛି ଯେ ଆମେ ଏମିତି ଜାଗାକୁ ଆପଣମାନଙ୍କୁ ନେଇକି ଆସିଛୁ, ତିନିଟା ନଦୀର ଯେଉଁଟା ସଙ୍ଗମ, ତ୍ରିବେଣୀ ସଙ୍ଗମ ହେଉଛି ମିଳନ। ଆଉ ଏଠି ଏମିତି ଜାଗା ଅଛି ଯେ ଜାଣିଥିବେ ଆପଣ, ସ୍ୱର୍ଗଦ୍ୱାରରେ କେବେ ନିଆଁ ଲିଭେନି। ଓଡ଼ିଶାର ଏମିତି ଗୋଟେ ନିଆରା ଜାଗା ଅଛି ଯେଉଁଠିକି ଦିନ ରାତି ସେଠି ଶବଦାହ କରାଯାଏ, ନିଆଁ ବି ଲିଭେନି। ଆଉ ଗୋଟେ ଭଲ ଜିନିଷ ହେଉଛି, ଏଠି ବ୍ୟାସଦେବ ଏଠି ବେଦ ଲେଖିଥିଲେ। ଆସନ୍ତୁ, ଏ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଦେଖିବେ ଏ ଜାଗାଟାର କେତେ ମାନେ ସୁନ୍ଦର ଜାଗା ଆଉ କେତେ ମାଧୁର୍ଯ୍ୟ ଅଛି ଏଠି ଆପଣ ଦେଖିପାରିବେ। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆମେ ଏବେ ତିନି ଜଣ ସାଙ୍ଗ ବାହାରିଲୁ ବେଦବ୍ୟାସ ପୀଠ ବୁଲି ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ରାଉରକେଲାର ସୌନ୍ଦର୍ଯ୍ୟ କେତେ ମାନେ ପୁରା ଭରପୁର ପୁରା। ଏଠି ଚାରିଆଡ଼େ ଆପଣଙ୍କୁ ସବୁଜ ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ରୋଡ଼ ଏଠି ପୁରା କ୍ଲିନ୍। ଆମେ ଏବେ ପହଞ୍ଚି ଗଲାଣୁ। ଏଇଟା ହେଉଛି ମେନ୍ ଗେଟ୍ ବେଦବ୍ୟାସ ପୀଠ ଯିବା ପାଇଁ। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆକ୍ଚୁଆଲିରେ ଏ ଜାଗାର ମହତ୍ତ୍ୱ କ'ଣ ଆଉ କେତେ ସୁନ୍ଦର ଜାଗା। ଦେଖନ୍ତୁ, ପୁରା ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ଜାଗା। ମୁଁ ବି ଯେତିକି ଶୁଣିଛି ଜାଗା ବିଷୟରେ, ଏଠି ଏ ଜାଗାଟା ବହୁତ ପ୍ରାଚୀନ କାଳର। କାହିଁକି ନା ଆପଣମାନେ ଜାଣିଥିବେ, ବ୍ୟାସଦେବ ଏଠି ବେଦ ଲେଖିଥିଲେ, ତା ମାନେ ଏଇଟା କେତେ ପୁରୁଣା ଜାଗା ହେଇଥିବ। ଏବେ ବର୍ତ୍ତମାନ ପାଇଁ ଆମେ ପୁରା ପହଞ୍ଚି ଗଲାଣୁ ଜାଗା ଉପରେ। ବର୍ତ୍ତମାନ ଆମେ ଗାଡ଼ି ସାଇଡ଼୍ କରିବୁ। ଗାଡ଼ି ସାଇଡ଼୍ କରିସାରିଲା ପରେ ଆପଣମାନଙ୍କୁ ଏ ମନ୍ଦିରର ଦୃଶ୍ୟ ପୁରା ଦେଖେଇବୁ। ଏବେ ଦେଖନ୍ତୁ, ଆମେ ଏବେ ପହଞ୍ଚି ଗଲାଣୁ ମନ୍ଦିର ସାମ୍ନାରେ। ଏଠି ଦେଖନ୍ତୁ, କେତେକ ବୃଦ୍ଧ ଲୋକମାନେ ଏଠି ଭିକ୍ଷା କରୁଛନ୍ତି। ଆଉ ଏଠି ପୁରା ମନ୍ଦିରର ବାହାର ଆଉ ବହୁତ ପୁରା ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଦୋକାନ। ଆଉ ଚାରିଆଡ଼େ ପୁରା, ଯେହେତୁ ଆମେ ପୁରା ସକାଳୁ ଆସିଛୁ, ଏତେ ବି ଭିଡ଼ ବି ଆଜି ନାହିଁ। କାହିଁକି ନା ଆଜି ଟିକେ ବର୍ଷା ପାଗ ଦେଇଥିଲା ଆମେ ଯେତେବେଳେ ଆସିଲୁ, କିନ୍ତୁ ହୁଏତ ବର୍ଷା ଛାଡ଼ି ଯାଇଛି। ଆଉ ବହୁତ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ପୁରା ମନ ଭରି ଯାଉଛି। ଆପଣମାନେ ବି ଆସିବେ ଏବଂ ଜଣା ପଡ଼ିବନି ଯେ ମାନେ ଏତେ ସୁନ୍ଦର ଜାଗା। ଆପଣଙ୍କୁ ଖରା ବି ଟିକେ ବାଜିବନି। ଚାରିଆଡ଼େ ଦେଖନ୍ତୁ, ପୁରା ଗଛପତ୍ର, ଚାରିଆଡ଼େ ଛାଇ ବି ମଧ୍ୟ ଲାଗୁଛି। ମାନେ ଆପଣମାନଙ୍କୁ ଫିଲ୍ ହେବ ଗୋଟେ କୁଆଡ଼େ ନିଆରା ଜାଗା ବୁଲିବାକୁ ଆସିଛନ୍ତି। ଆମେ ଏବେ ଯିବା ତ୍ରିବେଣୀ ସଙ୍ଗମ। ଦେଖନ୍ତୁ, ପୁରା ଆମେ ଏବେ ଯାଉଛୁ ପୁରା ତ୍ରିବେଣୀ ସଙ୍ଗମ। ଏଠି ତିନିଟା ନଦୀର ପୁରା ଯେଉଁ ମିଳନ ହୋଇଛି, ମୁଁ ଆପଣମାନଙ୍କୁ କହିଛି ଆଗରୁ ଆଉ ଏ ଭିଡ଼ିଓ ମାଧ୍ୟମରେ ବି ଜଣାଇବି। ଆମେ ଏବେ ଯାଉଛୁ ନଦୀ ଧାରେ ଧାରେ ଆଉ ଦେଖିବା ପାଇଁ ପୁରା କେତେ ସୁନ୍ଦର ଭାବରେ ତାର ଭ୍ୟୁଟା ଦେଖାଯାଉଛି। ଆଉ ଏଠି ଆପଣମାନେ ଭଲ ଭାବରେ ଫଟୋ ସୁଟ୍ କରିପାରିବେ, ଆପଣମାନେ ରିଲ୍ସ ବି କରିପାରିବେ। କେତେ ସୁନ୍ଦର ଆଉ ଏଠି ପୁରା ଜାଗା। ଆଲବମ୍ ସୁଟିଂ କରିବା ପାଇଁ ବେଷ୍ଟ ଜାଗା। ଦେଖନ୍ତୁ, ପୁରା ପାହାଡ଼ ଚାରିପଟେ ଦେଖାଯାଉଛି ଆଉ ଚାରିପଟେ ପାଣି ମଧ୍ୟ ଦେଖାଯାଉଛି। ଆଉ ନଦୀର ସୌନ୍ଦର୍ଯ୍ୟ ତ ପୁରା ନିଆରା। ଆଉ ମୋତେ ତ ବୁଲିକିରି ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏ ଜାଗା ବୁଲିଲେ ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିବ। ମୁଁ ପୁରା ମନ୍ଦିର ଯିବାନି ହଣ୍ଡ୍ରେଡ଼ କି ପରସେଣ୍ଟ ବୁଲିବାକୁ? ଗ୍ୟାରେଣ୍ଟି ଦେଉଛି। ଫାଇନାଲି ଆମେ ପହଞ୍ଚିଲୁ ଆସିକି ତ୍ରିବେଣୀ ସଙ୍ଗମରେ। ଭାଇ କିଛି କହିବେ? ଭାଇମାନେ, ମୁଁ ଯେଉଁ ଭିଡ଼ିଓରେ ଫାଷ୍ଟରୁ କହୁଥିଲି ଯେ ଆମେ ଆଜି ନିଆରା ଜାଗାକୁ ବୁଲିବାକୁ ଆସିଛୁ, ଯେଉଁଟାକି ତ୍ରିବେଣୀ ସଙ୍ଗମ, ତିନୋଟି ନଦୀର ମିଳନ ହୋଇଛି। କାହିଁକି ନା ଏଠି ହେଉଛି ଶଙ୍ଖ, କୋଏଲ ଆଉ ବ୍ରାହ୍ମଣୀ, ତିନୋଟି ନଦୀ ତିନୋଟି ଦିଗରୁ। ବର୍ତ୍ତମାନ ପାଇଁ ଏପଟୁ ବ୍ରାହ୍ମଣୀ, ଏପଟୁ ଶଙ୍ଖ ଆଉ ଏପଟ ସାଇଡ଼୍ ଦେଖାନ୍ତୁ କୋଏଲ। ଆଉ ବହୁତ ଭଲ ଜାଗା, ଆପଣମାନେ ବି ଏ ଜାଗାକୁ ଆସିକିରି ବୁଲି ପାରିବେ, ବହୁତ ଏନ୍ଜୟମେଣ୍ଟ। ଯେଉଁ ଜାଗାରେ ତିନୋଟି ନଦୀର ମିଳନ ହୋଇଛି, ତାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଏଇ ନଦୀଟି ହେଉଛି ପୁରା ବେଦବ୍ୟାସ ପୀଠର ପୁରା ଧାରରେ ବୋହିଛି। ଆପଣମାନେ ବେଦବ୍ୟାସ ପୀଠ ଆସିଲେ ଆପଣମାନେ ଏ ନଦୀର ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବେ। କାହିଁକି ନା ଆପଣ ମନ୍ଦିର ଉପରେ ଯଦି ଯିବେ, ଦେଖିବେ, ଆପଣଙ୍କୁ ପୁରା ଲାଗିବ ଚାରିଆଡ଼େ ପୁରା ପାଣି। ବର୍ତ୍ତମାନ ପାଇଁ ଯେଉଁ ଜାଗାଟା ମୁଁ କହୁଥିଲି, ତ୍ରିବେଣୀ ସଙ୍ଗମ, ଏଇଟା ହେଉଛି ପୁରା ବେଦବ୍ୟାସ ପୁରା ପାଖରେ ପୁରା। କାହିଁକି ନା ଲାଗି ରହିଛି ଏଇ ଯେଉଁ ନଦୀର, ତିନୋଟି ନଦୀର ମିଳନ ହୋଇଛି, ସେଇ ପାଖରେ ହିଁ ପୁରା ବେଦବ୍ୟାସ ଅଛି, ଯେଉଁଠିକି ବ୍ୟାସଦେବ ବେଦ ଲେଖିଥିଲେ। ଆଉ ଆପଣମାନେ ଆଗକୁ ଏ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିପାରିବେ କେଉଁ ଜାଗାରେ ବ୍ୟାସଦେବ ବେଦ ଲେଖିଥିଲେ। ଆଉ ଯେଉଁଟାକି ମୁଁ କହୁଥିଲି, ଯେଉଁଠିକି ନିଆଁ ଲିଭେନି କେବେ, ଯେଉଁଠିକି ଶବ ସଂସ୍କାର କରାଯାଏ ମାନେ 24 ଘଣ୍ଟା। ଆପଣ ଜାଣିଥିବେ, ପୁରୀରେ ହିଁ କେବଳ ଅଛି ଓଡ଼ିଶାରେ, ଯେଉଁଟାକି କେବେ ନିଆଁ ଲିଭେନି, 24 ଘଣ୍ଟା ମାନେ ଶବଦାହ କରାଯାଏ। ଏଇଟା ହେଉଛି ନିଆରା ଜାଗା, ଆପଣ ସେକେଣ୍ଡ ସେକେଣ୍ଡ ସ୍ୱର୍ଗଦ୍ୱାର ସ୍ଥଳୀ ମାନେ ଦେଖିପାରିବେ। ସ୍ୱର୍ଗଦ୍ୱାର ଯୋଉଟାକି କହିଲେ ବି କିଛି ଏତେ ଏଇଟା ଏ ଜାଗାଟାକୁ ଏତେ ହାଇଲାଇଟ୍ କରାହେଇନି, କିନ୍ତୁ ଆମେ ଏ ଭିଡ଼ିଓ ମାଧ୍ୟମରେ ହାଇଲାଇଟ୍ କରିବୁ, ଯେଉଁଟାକି ଆମର ଗୋଟେ ଓଡ଼ିଶାର ଭଲ ଜାଗା। ଏତେ ସୁନ୍ଦର ଜାଗା ଆପଣ ବି ବିଲିଭ୍ କରିପାରିବେନି। ଆଗକୁ ଭିଡ଼ିଓଟି ଦେଖନ୍ତୁ କେତେ ଆମେ ଏବେ ପୁରା ମନ୍ଦିର ଉପରକୁ ଯାଉଛୁ। କାହିଁକି ନା ଯେଉଁଠି ବ୍ୟାସଦେବ ବେଦ ଲେଖିଥିଲେ, ଯେଉଁଟା ତାଙ୍କର ଗୁମ୍ଫା ଥିଲା, ସେଇଟା ଏବେ ଆପଣମାନଙ୍କୁ ଆମେ ଦେଖେଇବୁ। ଏଠି ତ ସାମ୍ନାରେ ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିର, କେତେ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ପୁରା ମନ୍ଦିରରେ ଆସିବେ, ବୁଲିବେ, ପୁରା ଆପଣଙ୍କର ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଏଠି ରାମ ସୀତାଙ୍କର ମନ୍ଦିର ବି ଅଛି, ଏଠି ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ମନ୍ଦିରଟି। ଆଉ ଆମେ ଏବେ ଉପରକୁ ଗଲେ ଆମେ ଆପଣଙ୍କୁ ଦେଖେଇ ପାରିବୁ ବେଦବ୍ୟାସ ପୀଠ, ଯେଉଁଠିକି ବ୍ୟାସଦେବ ଲେଖିଥିଲେ ବେଦ। ଆଉ ଚାଲନ୍ତୁ ଆମେ ଏବେ ଦେଖିଯିବା କେତେ ସୁନ୍ଦର ଭାବରେ ମନ୍ଦିରଟି କରାଯାଇଛି। ଆଉ ଏଠି ତ ଦେଖୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱରେ କେତେ ସୌନ୍ଦର୍ଯ୍ୟ ଭାବରେ ମୂର୍ତ୍ତି କରାଯାଇଛି। ଏଠି ମହାବୀରଙ୍କ ମୂର୍ତ୍ତି ଅଛି। ଆଉ ଏଠି ଦେଖନ୍ତୁ, ପୁରା ମୁଁ ଯେଉଁଟାକି କହୁଥିଲି, ମନ୍ଦିର ଉପରକୁ ଆସିଲେ ଆପଣ ଚାରିଆଡ଼େ ପୁରା ପାଣି ଦେଖିବେ। ଯେଉଁଟା ତିନି ନଦୀର ଯେଉଁ ସଙ୍ଗମଟା ହେଇଛି, ଏଇଟା ହିଁ ପୁରା ଭ୍ୟୁଜଟା ଆପଣ ପୁରା ଦେଖିପାରିବେ। ମୋବାଇଲରେ ହୁଏତ ଏତେ ସୁନ୍ଦର ଦେଖାଯାଉନଥାଇପାରେ, କିନ୍ତୁ ରିଅଲରେ ଆପଣ ପୁରା ବିଲିଭ୍ କରିପାରିବେନି, ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ଆଉ ଏଠି ତ ଦେଖୁଛନ୍ତି ମନ୍ଦିରକୁ, ମନ୍ଦିରରେ ଏଠି ଏବେ ବର୍ତ୍ତମାନ ପାଇଁ ମୁଁ ବେଦବ୍ୟାସ ପୀଠରେ ପହଞ୍ଚିଛି, ଯେଉଁଠିକି ବ୍ୟାସଦେବ ବେଦ ଲେଖିଥିଲେ। ଆଉ ଏଇଟା ମହାଭାରତ ପୂର୍ବରୁ ହେଇଛି, ଯେତେବେଳେ ବ୍ୟାସଦେବ ତାଙ୍କ ଗୃହତ୍ୟାଗ କରିଥିଲେ, ଯେତେବେଳେ ସେ ସନ୍ନ୍ୟାସୀ ହେଇଯାଇଥିଲେ, ତା ପରେ ପରେ ଆସିକିରି ଏଠି ବେଦ ଲେଖିଥିଲେ ବ୍ୟାସଦେବ। ଆଉ ବହୁତ ବଢ଼ିଆ ଜାଗା। ଏଠି ବହୁତ ଗୋଟେ ମାନେ ପ୍ରାଚୀନ କାଳର ଜିନିଷ ଅଛି। ଏଠି ଆପଣମାନେ ଜାଣିପାରିବେ, ମାନେ କେଉଁ ସମୟରେ, କେଉଁ ପରିସ୍ଥିତିରେ, କେତେବେଳେ ଏଠି ବ୍ୟାସଦେବ ଆସି ବେଦ ଲେଖିଥିଲେ। ଆଉ ଆଗକୁ ଭିଡ଼ିଓଟି ଜାରି ରଖିବି ମୁଁ, ଆପଣମାନେ ଦେଖିପାରିବେ। ଆଉ ତା ଉପରକୁ ବି ମଧ୍ୟ ଅଛି, ଜଗନ୍ନାଥ ମନ୍ଦିର ଅଛି। ଆମେ ଏବେ ପୁରା ବେଦବ୍ୟାସ ପୀଠରେ ପହଞ୍ଚିଛେ। ଏଠି ଦେଖନ୍ତୁ, ଭାଇନା ଆମର ପୁରା ଏଠି ମୋ ସାଙ୍ଗକୁ ଏଠି ଚନ୍ଦନ ମାରି ପୁରା ଏଠି ହାତରେ ଯେଉଁ ରକ୍ଷା ସୂତକ ବାନ୍ଧୁଛନ୍ତି। ଆଉ ବହୁତ ମଜା ଲାଗୁଛି ଏ ଜାଗାକୁ ଆସିକିରି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆସିବେ। ଦେଖନ୍ତୁ, ଏଠି ପୁରା ମାନେ ବହୁତ ପ୍ରାଚୀନ କାଳର ଏ ଗୁମ୍ଫା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆଜିର ନୁହଁ, ଏଟା ବହୁତ ଦିନର। ଏଠି ଲେଖା ଅଛି ବ୍ୟାସଙ୍କର ଗୁମ୍ଫା। ବ୍ୟାସଦେବ ଏଇଠି ହିଁ ଲେଖିଥିଲେ, ବେଦ ଲେଖିଥିଲେ। ଏପଟେ ତ ଅଛି ବ୍ୟାସଦେବଙ୍କର ମୂର୍ତ୍ତି ଅଛି। ଆପଣମାନେ ବି ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ନେଇ ଦେଖେଇବି କେମିତି ଏଠି ହବନି ନା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମନ୍ଦିରରେ ବ୍ୟାସଦେବଙ୍କର ମୂର୍ତ୍ତି ଏଠି ପୂଜନ କରାଯାଉଛି। ଏଠି ମହାପ୍ରଭୁ ଗଣେଶଙ୍କର ମୂର୍ତ୍ତି ଅଛି। ଏଠି କେତେ ଏଇଠି ହିଁ ଲେଖିଥିଲେ ବ୍ୟାସଦେବ, ବେଦ ଲେଖିଥିଲେ। ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ଫାଷ୍ଟରୁ କହୁଥିଲି, ଏଠି ସବୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏଇଟା ପୁରା ବହୁତ ମାନେ ପ୍ରାଚୀନ କାଳର। ଏଇଟା କିଛି ନୂଆ ନୁହେଁ, ମାନେ ବା ମନୁଷ୍ୟକୃତ ନୁହେଁ। ଆଉ ଏ ମନ୍ଦିରର ଚାରିପଟେ ବୁଲିଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଏଠି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ବି ଅଛି। ପାଖରେ ନଦୀ ବି ଅଛି। ପୁରା ଲାଗିବ ଯେ ଆପଣଙ୍କୁ ପୁରା ଗୋଟେ କୁଆଡ଼େ ଆସିଛନ୍ତି ବୁଲିବା ପାଇଁ, ମାନେ ବହୁତ ପ୍ରାଚୀନ କାଳର ଜାଗା ଭଳିଆ ଭଳିଆ ଆପଣଙ୍କୁ ଲାଗିବ। ଏଠି କିଛି ଅସୁବିଧା ବି ନାହିଁ। ଏଠି ସବୁ ପ୍ରକାର ଫ୍ୟାସିଲିଟି ବି ଅଛି। ଆମେ ଏବେ ଯିବା ଉପରକୁ, ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିବା। ଏ ତ ଗଲା ଆମର ଚାରିପଟେ ଆମେ ଆପଣଙ୍କୁ ଦେଖେଇଲୁ ବ୍ୟାସଦେବଙ୍କର ଗୁମ୍ଫା। ଏଠି ଦେଖନ୍ତୁ, ମହାପ୍ରଭୁ ଏଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଏଠି ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଠି ତ ପ୍ରବଳ ଭିଡ଼ ହୁଏ, କିନ୍ତୁ ଯେଉଁ ଆମେ ଆସିଥିଲୁ, କହୁଥିଲି କି ଆପଣଙ୍କୁ, ବର୍ଷା ବହୁତ ହେଉଥିଲା, ସେଥିପାଇଁ ହୁଏତ ଭିଡ଼ ଟିକେ କମ୍ ଅଛି ଜଣାପଡ଼ୁଛି। ଏଠି ବହୁତ ସକାଳୁ ବି ଆମେ ଆସିଛୁ। ଆଉ ଏଠି ଆମେ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ନିଆରା ଜାଗାକୁ ନେଇକି ଯିବି, ଯେଉଁଟାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଛି। ଆଉ ଏଠି ତ ମୁଁ ଠାକୁରଙ୍କୁ ଦର୍ଶନ କରି ବହୁତ ମୋତେ ଭଲ ଲାଗିଲା, କାହିଁକିନା ଭଗବାନଙ୍କୁ ଦର୍ଶନ କରିବା ଏତେ ବି ଗୋଟେ ଭାଗ୍ୟରେ ଥିଲେ ମିଳେ। ଆଉ ଆମେ ଏବେ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଏତେ ସୁନ୍ଦର ଭାବରେ ଛବିଟି କରାଯାଇଛି ବା ଅଙ୍କା ଯାଇଛି। ଏଠି ଜନ୍ମରୁ ମାନେ ବାର୍ଦ୍ଧକ୍ୟ ଆଉ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଛବି ଗୁଡ଼ାକ ଏଠି କରାଯାଇଛି। ଦେଖନ୍ତୁ, ପୁରା ଷ୍ଟେପ୍ ୱାଇଜ୍ ଷ୍ଟେପ୍, ମାନେ ମଣିଷର ପ୍ରତିଟି ପର୍ଯ୍ୟାୟକୁ ନେଇକିରି ଏଇଟା କରାଯାଇଛି, ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତାହେଲେ ଆମେ କାହାକୁ ନେଇ ଆଜି ଗର୍ବ କରୁଛେ? ଆମେ ଏବେ ଯିବା ଯେଉଁଟାକି ମୁଁ କହୁଥିଲି, ଓଡ଼ିଶାର ଦ୍ୱିତୀୟ ସ୍ୱର୍ଗଦ୍ୱାର। ଆପଣମାନେ ଜାଣିଥିବେ, ପୁରୀରେ ତ ସ୍ୱର୍ଗଦ୍ୱାର ଅଛି, କିନ୍ତୁ ଏଇଟା ହେଉଛି ରାଉରକେଲାରେ, ଏଇଟା ହେଲା ଦ୍ୱିତୀୟ ସ୍ୱର୍ଗଦ୍ୱାର। ଏଠି 24 ଘଣ୍ଟା ଶବଦାହ କରାଯାଏ। ଏଠି କେବେ ନିଆଁ ଲିଭେନି। ଆଉ ଆପଣମାନେ ଜାଗାକୁ ଆସିଲା ପରେ ଆପଣମାନଙ୍କୁ ଜାଣିପାରିବେ ଜାଗାର ମାନେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏବେ ପହଞ୍ଚିଛି ଓଡ଼ିଶାର ଦ୍ୱିତୀୟ ସ୍ୱର୍ଗଦ୍ୱାର, ଯେଉଁଟାକି ବେଦବ୍ୟାସ ପାଖରେ ପୁରା ଅଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ସ୍ୱର୍ଗଦ୍ୱାର ପୁରୀରେ ଅଛି, ଯେଉଁଠି ମାନେ 24 ଘଣ୍ଟା ଶବ ସଂସ୍କାର କରାଯାଏ। କିନ୍ତୁ ଏଠି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏଠି ବି 24 ଘଣ୍ଟା ଶବ ସଂସ୍କାର କରାଯାଏ। ଆଉ ବହୁତ ବଢ଼ିଆ ଜାଗା। ଏଠି ସୁନ୍ଦର ପୁରା ପରିବେଶରେ ଆପଣମାନେ ଜାଣିପାରିବେନି ଏଠି ଗୋଟେ ଶ୍ମଶାନ ଟାଇପ୍ର ମାନେ ବୋଲି। ଏଠି ପୁରା ବହୁତ ସୁନ୍ଦର ଘର ଦ୍ୱାର ବି ଅଛି। ଏଠି ଆପଣ ଦେଖିପାରିବେ, ବହୁତ ମାନେ ଗାର୍ଡ଼େନ୍ ଟାଇପ୍ର, ଏଇଟା ପାର୍କ ଟାଇପ୍ର ବନିଆ ହେଇଛି। ଆଉ ଏଠି 24 ଘଣ୍ଟା ଶବଦାହ କରାଯାଉଛି। ଆଉ ବହୁତ ବଢ଼ିଆ ଜାଗା। ମୋତେ ତ ପୁରା ଡର ଲାଗୁଛି, କାହିଁକି ନା ଆପଣମାନେ ଜାଣିଥିବେ, ଏଠି ଶବଦାହ କରାଯାଉଛି, କିନ୍ତୁ ବାହାରୁ ଏତେ ସୁନ୍ଦର ଭାବରେ ଦେଖାଯାଉଛି, କିନ୍ତୁ ମୋ ମନରେ ଟିକେ ବି ଭୟ ବି ଅଛି। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା ଗଛପତ୍ର ପୁରା ଭରପୁର ଆଉ ଏତେ ସୁନ୍ଦର ଭାବରେ ସଜାଯାଇଛି, ଆପଣମାନଙ୍କୁ ଲାଗିବ ଆମେ ଗୋଟେ ପାର୍କ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘର ଦ୍ୱାର କରାଯାଇଛି। ଏଠି ଗଛପତ୍ର ଲାଗିଛି। ଆପଣମାନେ ଆ ଭିତରେ ମାନେ ପଶିଯିବେ, ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ଶ୍ମଶାନ ଆସିଛନ୍ତି ବୋଲି। ଆପଣମାନଙ୍କୁ ଲାଗିବ ମୁଁ ଏଠି ଗୋଟେ କୁଆଡ଼େ ପାର୍କ ଆସିଛି ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଏଠି ବି। ମାନେ ଏଠି ସଙ୍ଗୀତ ବାଜୁଛି, ତା ସହିତ ଏଠି ଶବଦାହ ବି କରାଯାଉଛି। ଆଉ ଚାରିଆଡ଼େ ପୁରା ଗଛପତ୍ର। ଆପଣମାନେ ଏଠି ବି ବସିଲେ ବି ଆପଣଙ୍କୁ ଜଣା ପଡ଼ିବନି ଯେ ଏଇଟା ଗୋଟେ ମାନେ ସ୍ୱର୍ଗଦ୍ୱାର ବୋଲି। ଆଉ ବହୁତ ବଢ଼ିଆ ଜାଗା, ମୋତେ ବୁଲିକିରି ବହୁତ ଭଲ ଲାଗିଲା। ଆଉ ସେପଟ ସାଇଡ଼୍ରେ ତ ଶବଦାହ କରାଯାଉଛି। ମୁଁ ବି ନେବି ସେପଟକୁ ଆପଣଙ୍କୁ, ମାନେ ଭିଡ଼ିଓ ବି ଦେଖେଇବି। ଆଉ ଏଠି ଦେଖନ୍ତୁ, କିନ୍ତୁ ଆର ଚାରିପାର୍ଶ୍ୱରେ ଏତେ ସୁନ୍ଦର ଭାବରେ ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ମାନିବାକୁ ପଡ଼ିବ। ରାଉରକେଲା ଆପଣମାନେ ବୁଲିବାକୁ ଆସିବେ, ଆପଣଙ୍କୁ ସବୁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁଜ ହିଁ ଦେଖାଯିବ, ଆପଣ ଯେଉଁ ଜାଗାକୁ ଯାଆନ୍ତୁ। ଆପଣ ତ ଜାଣିଥିବେ। ଏଠି ଦେଖନ୍ତୁ, ଏଠି ଶବଦାହ କରାଯାଉଛି। ମୁଁ ତ ଛାଡ଼ିକି ଯିବାକୁ ମୋତେ ଡର ଲାଗୁଛି, ଆଉ ଆପଣମାନଙ୍କୁ ତଥାପି ନେଇ ଦେଖାଉଛି, କାହିଁକିନା ମୋତେ ଟିକେ ଡର ଲାଗେ ଏସବୁ କେସ୍ରେ। ଆଉ ଏଠି ଦେଖନ୍ତୁ କେତେ ଭିଡ଼ ଚାଲିଛି। ଏପଟେ ସୁନ୍ଦର ଭଜନ ବି ଚାଲିଛି ଏପଟେ। ଆଉ ଏପଟେ ତ ମୁଁ ତ ଚାରିପଟେ ଆପଣଙ୍କୁ ସବୁ ଜାଗା ପୁରା ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝାଉଛି ବା ଦେଖାଉଛି। ଏଠି ଦେଖନ୍ତୁ କେତେ ଭିଡ଼। ଆପଣମାନେ ଚିନ୍ତା କରନ୍ତୁ, ଆମେ ସକାଳ 9ଟାରେ ଆସି ପହଞ୍ଚିକିରି ଏତେ ଭିଡ଼, ଆଉ ଦିନ ସାରା ଆହୁରି କେତେ ଆପଣ ଚିନ୍ତା କରିପାରୁଥିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ତ ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, କାହିଁକି ନା ମୋର ଲକ୍ଷ୍ୟ ମୁଁ ଆପଣଙ୍କୁ ସବୁ ୟୁନିକ୍ ଜାଗା ନେଇ ବୁଲେଇବି, ଆଡ଼ୁ ସାଡ଼ୁ ବ୍ଲଗ୍ କରିବି ନାହିଁ। ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏଇ ଚ୍ୟାନେଲରେ ଆମର ପ୍ରତିଦିନ ଓଡ଼ିଶାର ଭଲ ଭଲ ଜାଗା ଆମେ ଆପଣଙ୍କୁ ଆଣିବୁ।